ମୋର ଗ୍ରାମ ସଲମପୁର ବିର୍ତ୍ତଳ ପଞ୍ଚାୟତ, କିନ୍ତୁ ମୁଁ ନିର୍ଭର କରେ ଯେଉଁ କୀର୍ତ୍ତନପୁରରୁ ବେଗୁନିଆ ରାସ୍ତା ଉପରେ। ସବୁଦିନ ମୋର ଯିବା ଆସିବା, ଦିନକୁ 4 ଥର ମୁଁ ଯିବା ଆସିବା କରେ, କିନ୍ତୁ ସେ ରାସ୍ତାଟି ଅତ୍ୟନ୍ତ ହିଁ ଶୋଚନୀୟ। 2014 ମସିହାରେ ଆମର କଂଗ୍ରେସ ନେତା ଶ୍ରୀଯୁକ୍ତ ରାଜକିଶୋର ବେହେରା ମହୋଦୟ ବି ଆସିଥିଲେ ସେତେବେଳେ କ୍ୟାମ୍ପେନିଂ କରିବା ପାଇଁ, ଯେତେବେଳେ ନିର୍ବାଚନ ଇଏ ଥିଲା, କହିଲେ ରାସ୍ତା ହବ। ତା ପରଠୁ ତାଙ୍କର ଆଉ ଦେଖା ଦର୍ଶନ ନଥିଲା। ବିଜେଡ଼ିର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା, ସେ ବି ଆସିଥିଲେ, ବୁଲିକି ଯାଇଥିଲେ, ସେ ନିଜେ ବାଇକ୍ରେ ଆସିଥିଲେ, ପରିସ୍ଥିତିର ସମ୍ମୁଖୀନ ବି ହେଇଥିଲେ, ତାପରେ ତାଙ୍କର ଆଉ ଦେଖା ନଥିଲା। 2019 ମସିହାରେ ଯେଉଁ ନିର୍ବାଚନ ହେଲା, ତା ଦେହରେ କୌଣସି ରାଜନୈତିକ ଦଳ ପ୍ରଚାର କରିବାକୁ ବି ଆସିଲେ ନାହିଁ, ପ୍ରଚାର କରିବାକୁ ଆସିନାହାନ୍ତି। ଏବେ ତାଙ୍କର ପ୍ରଚାର ଗାଡି ତକାତ ଆସିନଥିଲା, କାହିଁକି ତାଙ୍କୁ ଭୟ ଲାଗିଲା, ଯେମିତି ଆଜି ଆପଣଙ୍କ ଗାଡି ଓଲଟିଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲର ଗାଡି ଓଲଟିଛି, ସେମିତି ତାଙ୍କ ପ୍ରଚାର ଗାଡିଟି ଓଲଟି ନଯାଉ। ସେଇଥିପାଇଁ ସେମାନେ ପ୍ରଚାର କରିବାକୁ ବି ଆସିନାହାନ୍ତି। 2019ରେ 3ଟି ରାଜନୈତିକ ଦଳ ଅଛନ୍ତି। ମୁଁ କହୁଛି ରାଜକିଶୋର ବାବୁ ସେତେବେଳେ ଥିଲେ 2014ରେ କଂଗ୍ରେସରେ, 2019ରେ କେହି ଗୋଟେ ପ୍ରଚାର ଗାଡି ଆସିନାହିଁ, ଆଉ ଏବର ଭୋଟ ମାଗିବାକୁ ଆସିନାହାନ୍ତି। ଭୋଟ ମାଗିବାକୁ ଆସିନାହାନ୍ତି 2019 ଯୋଉ ଉପନିର୍ବାଚନ, ଭୋଟ ମାଗିବାକୁ କେହି ଆସିଲେ। ବର୍ତ୍ତମାନ ଉପନିର୍ବାଚନ ସମୟରେ କୌଣସି ଦଳ ଆସିନି, କେବଳ କଂଗ୍ରେସ ଦଳର ରଞ୍ଜିତ ବାବୁ ଆସିଥିଲେ, ଯିଏକି ଯାଇଥିଲେ ଆମ ଗାଁକୁ, କଣ୍ଟିଗଡ଼ିଆ ଗାଁକୁ। ସେ ବି ସେଠି ଦେଖିକି ରାସ୍ତା, ତାଙ୍କୁ ଆମେ ରାସ୍ତା ବିଷୟରେ କିଛି ନ କହିବି ମଧ୍ୟ, ସେ ନିଜେ ମୂଳ ସମସ୍ୟା ରାସ୍ତା ନା ଆଉ କିଛି ସମସ୍ୟା ବି ରହିଛି? ମୌଳିକ ସମସ୍ୟା ଆଜ୍ଞା ରାସ୍ତା। ରାସ୍ତା ଥିଲେ ତ ଆମେ ଶିକ୍ଷା ପାଇଁ ଯିବୁ, ରାସ୍ତା ଥିଲେ ତ ସ୍ୱାସ୍ଥ୍ୟ ଗାଡି ଆମ ପାଖକୁ ଆସିବ। ଜଣେ ପଡିକି ଛଟପଟ ହଉଛି, ଆମ୍ବୁଲାନ୍ସ କୀର୍ତ୍ତନପୁର ପାଖରୁ କହୁଛି ମୁଁ ଆଗକୁ ଯାଇପାରିବି। ଆପଣ ଯୋଉ କଥା କହିଲେ ଆମେ ମଧ୍ୟ ହୃଦୟଙ୍ଗମ କରିଛୁ। ମୁଁ କହିଦେବା ପାଇଁ ଚାହେଁ, ଯୋଉ କଥା ଜଣେ ସାଧାରଣ ଲୋକ କହୁଛନ୍ତି, ଆମେ ମଧ୍ୟ ଆସିବା ବେଳକୁ ଆମର ଗାଡି ମଧ୍ୟ ଓଲଟି ପଡ଼ିଥିଲା, ଯେଉଁଥିପାଇଁ 12:30ରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ବିଳମ୍ବ ହେଲା। ନିଶ୍ଚିତ ଭାବରେ ଯୋଉ ରାସ୍ତା ଏଠି ରହିଛି, ଲୋକଙ୍କ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ତାହା ମଧ୍ୟ ଆମେ ଏଠି ଅଙ୍ଗେ ନିଭେଇଥିଲୁ। ଆମ ଗାଡି ମଧ୍ୟ ସେଠି ଓଲଟି ପଡ଼ିଥିଲା।